ବୀରଜ ବାହାଲ ସିଏ ମାଆର ପୁଅ, ସିଏ ଗାଁର ପୁଅ, ସିଏ ଦେଶ ମାତୃକାର ପୁଅ। ଯଦି କେବେ ଯୁଦ୍ଧ ଭୂଇଁରେ ସିଏ ବୀରଗତି ଲାଭ କରେ, ମାଆ କାନ୍ଦେ, ଗାଁ କାନ୍ଦେ, ଦେଶ ମାତୃକା କାନ୍ଦେ। ହେଲେ ବୀର ଚାହେନି ତା ପାଇଁ ଲୁହ ଢାଳୁ କେହି, ବୀର ମୃତ୍ୟୁକୁ ଭୟ କରେନି, ହସି ହସି ସିଏ ଚଢ଼ିଯାଏ ଜୁଇ। ହିରୋ ମାନେ ପ୍ରତିଦିନ ଜନ୍ମ ହୁଅନ୍ତି ନାହିଁ କି ସାହସିକତା ସମସ୍ତଙ୍କ ରକ୍ତରେ ନଥାଏ, କିନ୍ତୁ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କ୍ଷେତ୍ରପାଳର ବୀର ଯବାନ ଶଶାଙ୍କ ସାମଲ ଏମିତି ଏକ ନାୟକ ଥିଲେ, ଯିଏକି ସୀମାନ୍ତରେ ମାଟି ମାଆର ସୁରକ୍ଷା ପାଇଁ ମୁତୟନ ଥିବାବେଳେ ବାଜି ଲଗାଇ ଦେଇଥିଲେ ନିଜ ଜୀବନକୁ। ସେ ଏମିତି ଏକ ପିତାଙ୍କ ପୁତ୍ର ଥିଲେ ଯିଏକି ନିଜ ଯବାନ ପିତାଙ୍କ ପଦାଙ୍ଗକୁ ଅନୁସରଣ କରିଥିଲେ। ପରବାରିକୁ ଚାଲିଯାଇଛନ୍ତି ସ୍ୱାମୀ, ସଂସାର ଗଢ଼ୁ ଗଢ଼ୁ ଲିଭିଯାଇଛି ସିନ୍ଦୁର। ବିବାହ କରିବାର ବର୍ଷ ଛଅଟା ପୁରିନି, ହାତରୁ ଓହ୍ଲାଇବାକୁ ପଡ଼ିଛି ଶଙ୍ଖା। କିନ୍ତୁ ଏଭଳି ଏକ ସ୍ୱାମୀଙ୍କ ପତ୍ନୀ ସିଏ ହେଇଛନ୍ତି, ଯିଏକି ଲୁହ ଲୁହକୁ କରିପାରିଛନ୍ତି ଆପଣାର। ଛାତି ଉପରେ ଖସି ପଡ଼ିଥିବା ଦୁଃଖର ପାହାଡ଼ ତଳୁ ନିଜ ସ୍ୱାମୀଙ୍କ ସ୍ୱପ୍ନ ପୂରା କରିବା ପାଇଁ ଅଢ଼େଇ ବର୍ଷର ପୁଅକୁ କୋଳରେ ଧରି ତାକୁ ମଣିଷ କରିବା ପାଇଁ ନିଜ ଭିତରେ ସାହସ ଜୁଟାଉଛନ୍ତି ଶହୀଦ ଶଶାଙ୍କ ଶେଖର ସାମଲଙ୍କ ପତ୍ନୀ ସସ୍ମିତା। ଆକାଶ ଭଳି ଉଦାରତା ରଖୁଥିବା ବାପା ଆଉ ପାହାଡ଼ ଭଳି ତାଙ୍କର ସାହସକୁ ବୁଝିବା ଆଗରୁ ବାପ ଛେଉଣ୍ଡ ହୋଇଯାଇଛି ପୁଅ। କେତେବେଳେ ମାଆର କାନ୍ଦୁରା ମୁହଁକୁ ବଲବଲ ହୋଇ ଚାହିଁ ରହୁଛି ତ, କେତେବେଳେ ବାପାଙ୍କ ଫଟୋକୁ ନିଜ କୁନି ପାପୁଲିରେ ସ୍ନେହପୂର୍ଣ୍ଣ ସ୍ପର୍ଶ ଦେଉଛି। ୨୦୧୬ ଏପ୍ରିଲ ୧୯ରେ ବାହା ହୋଇଥିଲେ ଶଶାଙ୍କ, ତିନି ବର୍ଷ ପରେ କୋଳମଣ୍ଡନ କରିଥିଲା ପୁଅ। ପତ୍ନୀ ଓ ପୁଅକୁ ବହୁତ ଭଲ ପାଉଥିଲେ ଶଶାଙ୍କ, ପତ୍ନୀଙ୍କୁ କହୁଥିଲେ ପୁଅ ମୋର ବଡ଼ ଚାକିରି କରିବ, ଦେଖିବ ରୁହ ଦିନେ ସେ ନିଶ୍ଚୟ ମୋ ନାଁ ରଖିବ। ହେଲେ ପୁଅର ପାଦ ମାଟି ଉପରେ ପଡ଼ିବା ଆରମ୍ଭ ହେଉ ହେଉ କହିଦେଲା ଅଲବିଦା। ଅଗଷ୍ଟ ମାସରେ ଘରକୁ ଆସିଥିଲେ ଶଶାଙ୍କ, ଛୁଟି କାଟି ଫେରିବା ବେଳକୁ କହିଯାଇଥିଲେ ଫେବୃଆରୀ ୨୨ରେ ଫେରିବି। ଫେବୃଆରୀ ଆସିଲା, କିନ୍ତୁ ଆସିନଥିଲା ୨୨ ତାରିଖ ସ୍ୱାମୀଙ୍କ ଲେଉଟାଣି ବେଳ। ଫେରନ୍ତା ବାଟକୁ ଅପେକ୍ଷା କରିଥିବା ବେଳେ ଫେବୃଆରୀ ୧୮ରେ ଆସିଲା ବୀରଗତିର ଦୁଃଖଦ ଖବର। ସେଦିନଠୁ ସ୍ୱାମୀଙ୍କ ଫଟୋ ଓ ପୁଅର ମୁହଁ ତାଙ୍କ ପାଇଁ ପାଲଟି ଯାଇଛି ଏକମାତ୍ର ଆଶ୍ୱସ୍ତି। ବାହାଘର ହେଇଥିଲା ୨୦୧୬ ଏପ୍ରିଲ ୧୯ତାରିଖ। ସେ ବହୁତ ଭଲ ଥିଲେ, ବହୁତ ଭଲ, ସମସ୍ତେ ବହୁତ ଭଲ ପାଆନ୍ତି। ତାଙ୍କ ବିଷୟରେ ଯେତେ ବି କହିଲେ ବି କମ୍ ପଡ଼ିବ, କାରଣ ସେ ଏତେ ଭଲ ଥିଲେ କହିବି ହବନି। ଆର ବର୍ଷ ଏଇ ଟାଇମରେ ଛୁଟି ଆସିଥିଲେ, ଛୁଟିରେ ବି ଥିଲେ ଏଇ ଟାଇମରେ। ବର୍ଷେ ହେଲା ଅଗଷ୍ଟରେ ଆସିଥିଲେ ନା, ସେ ଅଗଷ୍ଟ ଆସିଥିଲେ, ସେପ୍ଟେମ୍ବରରେ ଯାଇଛନ୍ତି, ବର୍ଷେ ହେଇଗଲା, ଛୁଟି ତ ଆସିଥାନ୍ତେ। ସେ ଯେତେବେଳେ ବି କୁହନ୍ତି, ମୋ ପୁଅ ହିଁ ଭଲ ଭଲ ଗୋଟେ
ଚାକିରି କରିବ ଏମିତି ନାଁ ରଖିବ ଏମିତି କୁହନ୍ତି। ଏଇଆ ତାଙ୍କର ଇଚ୍ଛା ଥିଲା। ସେ ତ ଦେଶ ପାଇଁ ଶହୀଦ ହେଲେ, ହେଲେ ଆମର ସେ ତ ସବୁଦିନ ପାଇଁ ସବୁ ପଳେଇଲେ ଛାଡ଼ିକି ଆମ ଠାରୁ। ବହୁତ ମନେ ପଡ଼ୁଛି ସେ ଦେଖିଥିବା ସ୍ୱପ୍ନ। ତ ମୁଁ ଚେଷ୍ଟା କରିବି ସବୁକିଛି କରିବା ପାଇଁ, ଭଲ ମଣିଷ କରିବାକୁ ଚେଷ୍ଟା କରିବି। ଓଡ଼ିଶା ସରକାର କିଛି ପୁଅ ପାଇଁ ଟିକେ ସାହାଯ୍ୟ କଲେ, ଆମ ପରିବାର ପାଇଁ ସାହାଯ୍ୟ କଲେ। ତାଙ୍କର ସ୍ୱପ୍ନ ଥିଲା ତାଙ୍କ ପୁଅ ତାଙ୍କ ପରିବାର ସବୁ କିଛି ଭଲରେ ରହିବେ ବୋଲିକି ସେତିକି ତାଙ୍କ ଇଚ୍ଛା ପୂରଣ ହଉ। ଛୁଆଟା କେମିତି ମଣିଷ ହବ ସେଇଟା ସମସ୍ତଙ୍କର ଇଚ୍ଛା, ଯାହା ସାହାଯ୍ୟ କରିବେ। କାନ୍ଦୁଛନ୍ତି ମା ସନ୍ଧ୍ୟାରାଣୀ ସାମଲ। କିଛି ସମୟ ପରେ ପୁଣି ବୁଝେଇ ଦେଉଛନ୍ତି ନିଜ ମନକୁ। ପୁଅର କିଛି ଗୋଟେ କଥା ମନେ ପଡ଼ିଲେ ବଖାଣୁଛନ୍ତି ସ୍ମୃତି। ବିଗତ 5 ମାସ ହେଲା ପୁଅକୁ ନ ପାଇ କଷ୍ଟରେ ବିତାଉଛନ୍ତି ମୁହୂର୍ତ୍ତ। ପୁଅ ଭଳି ସ୍ୱାମୀକୁ ମଧ୍ୟ ବୀରବେଶରେ ବିଦାୟ ଦେଇଥିଲେ ସନ୍ଧ୍ୟା। ଜଣେ ଯବାନଙ୍କ ପତ୍ନୀ ଭାବେ ନିଜକୁ ନିଆରା କରି ଗଢ଼ିଥିଲେ ବୋଲି ଏତେ ଦୁଃଖରେ ବି ଜୁଟେଇ ପାରିଛନ୍ତି ଦମ୍ଭ। ପୁଅକୁ ଏତେ ବଡ଼ କରିଥିଲେ, ପୁଅର ପାଠପଢ଼ା, ଚାକିରି ଓ ବିବାହ ପରେ ନାତିର ମୁହଁକୁ ଦେଖି ଖୁସିରେ ସଂସାର ମେଲିଥିବା ବେଳେ ଘରର ଏକମାତ୍ର ରୋଜଗାରିଆ ପୁଅକୁ ହରେଇ ହେଇଯାଇଛନ୍ତି ନିଶଙ୍କ। ଆଗରୁ ସ୍ୱାମୀ ଚାଲିଯାଇଥିଲେ, ଏବେ ହେଇଯାଇଛନ୍ତି କୋଳଶୂନ୍ୟ। ମାଆର ଏଭଳି ଦୁଃଖରେ ବଡ଼ ପୁଅ ବୋହୂ ମଧ୍ୟ ଭାଙ୍ଗି ପଡ଼ିଛନ୍ତି। ଶଶାଙ୍କଙ୍କ ପିତା ଯଦୁନାଥ ସାମଲ ମଧ୍ୟ ଭାରତୀୟ ସ୍ଥଳସେନାରେ ନିୟୋଜିତ ଥିଲେ। ସେ ଜମ୍ମୁରେ ନିୟୋଜିତ ଥିବାବେଳେ ଶଶାଙ୍କ ସେପ୍ଟେମ୍ବର 10, 1999 ଜମ୍ମୁରେ ଜନ୍ମ ହୋଇଥିଲେ। ତାଙ୍କର ଶୈଶବ ବରଫର ଚଟାଣ ଆଉ ସେନା ଛାଉଣିର ପରିବେଶରେ ବିତିଥିଲା। ଟିକେ ବଡ଼ ହେବା ପରେ ମାମୁଘରେ ରହି ପାଠ ପଢ଼ୁଥିଲେ। ଏବେ ଆଲବମ୍ରୁ ଫଟୋ ଦେଖି ସବୁ କଥା ମନକୁ ଆସୁଛି, ଆଉ ନିଜ ନିୟନ୍ତ୍ରଣରେ ରହୁନି ଆଖି ତଳର ଅମାନିଆ ଲୁହ ସବୁ। ଛୋଟବେଳେ ବହୁତ ଶାନ୍ତ ଥିଲା, ମୁଁ ତାକୁ ବହୁତ ଭଲ ପାଏ। ତାର କିଛି ଅଳିଅଝଡ଼ ବି ନଥିଲା। ପିଲାମାନେ ଡ୍ରେସ୍ ଫ୍ରେସ୍ ପିନ୍ଧିବାକୁ ଅଳି କରନ୍ତି, ତାର କିଛି ନଥିଲା। ବାପା ବାପା ଗୋଟେ ହୀରା ଥିଲା। ସେ ମୋତେ ଏତେ ଶୀଘ୍ର ଏମିତି ବାଟରେ ଛାଡ଼ିଯିବ ବୋଲି ମୁଁ ଜାଣିନଥିଲି। ମୁଁ ଏତେ ବହୁତ ଖୁସି ଥିଲି। ମୋ ପୁଅ ଯିବ ବି ଦେଶ ସେବା କରିବ। ବାପା ମା ମନ ମୁଁ ସହିପାରୁନି, ତଥାପି ସେ ସବୁ ମାଆଙ୍କର ପୁଅ ହୋଇଗଲା, ମୋର ଆଉ ଏକା ହେଇ ରହିଲାନି ବାପା। ଶହୀଦ ବୀର ଶଶାଙ୍କ ଶେଖର କାହା ପାଇଁ ସ୍ମୃତି ସିଏ ଅଧା ଲେଖା ଇତିହାସ ଖାତାର, କାହା ପାଇଁ ସ୍ମୃତି ସିଏ ଅଝଟିଆ ପିଲାବେଳର। ଆଜି ସିନା ଶହୀଦ ସାଜି ତାରା ସିଏ ଦୂର ଆକାଶର, ହେଲେ ମାମୁଁ ଘରଠୁ ଭିଟାମାଟି ଯାଏ କାଲି ଥିଲା ସେ ସଭିଙ୍କର ଅତି ଆପଣାର। ସିଏ ଯବାନ, ସିଏ ପୁଣି ବୀର। ଏରୁଣ୍ଡି ବନ୍ଧରେ ତାର ଅବଶେଷ ନଥାଏ, ମୃତ୍ୟୁ ତା ପାଇଁ ନୂଆ ଏକ ଆରମ୍ଭ ମାତ୍ର। ତା ପାଇଁ ଏରୁଣ୍ଡି ବନ୍ଧ ଦେଶର ସୀମାନ୍ତ, କାହିଁକିନା ସିଏ ଯବାନ, ସିଏ ବୀର, ସିଏ ଶହୀଦ ବୀର ଶଶାଙ୍କ ଶେଖର। କାହା ପାଇଁ ସିଏ ଥିଲେ ବନ୍ଧୁ ବେଶଧାରୀ ଭାଇ ତ, ପୁଣି କାହା ପାଇଁ ଥିଲେ ଆଖିର ତାରା, କାହା ମଥାର ସିନ୍ଦୁର ତ, ଆଉ କେଉଁ ଭଉଣୀ ଓ ଭାଇର ଥିଲେ ଯୋଗ୍ୟ ଭାଇ। ସମସ୍ତଙ୍କ ପାଇଁ ନିର୍ବାହ କରୁଥିଲେ ସର୍ବୋତ୍ତମ ଦାୟିତ୍ୱ, କିନ୍ତୁ ସିଏ ଥିଲେ ଭାରତ ମାତାର ଜଣେ ଯୋଗ୍ୟ ସୁପୁତ୍ର। যে
जिकि शत्रुठारु आहत हेइ सुद्धा लद्दाखर तुंग बरफ उपत्यका उपरे छिडा हेइ रहितिले जीवन जीवा जाए। 2021 फेब्रुआरी 18 रे माँ माटी मातृभूमि पाई शहीद हेइगले जाजपुर माटीर पुओ शशांक सामल। से भारतीय स्थल सेनारे एमि भली गुरुत्वपूर्ण विभागर दायित्वरे थिले। भारत चीन बिवाद स्थल लद्दाखर गलवान घाटी रे तांकु वैषयिक परामर्श और शांति प्रतिष्ठा पाई दायित्व थिला। चीन सेनांक बर्बर आक्रमण रे आहत हो से विश्राम नेबा परे घर को आसथिले। हेले घरे से बसी रहिबा को पसंद करनथिले। थटा मजारे भाउजो अमृत राणी को कहिथिले मते बे भल भल खाइबा को दउथाओ के जाने मु आउ सेठु फेरिबी कि नाही। भाउजो कहिथिले छी एमिति कथा कौन किए कहे। नीरव हो जाए शशांक से दिन बड़ भाई निज बाहागर पूर्वर झी देखा जाते शशांक बड़ भाई भाउज को पसंद कर शशांक आई दिन ठारु भाउज प्रति तांकर थिला स्नेह भक्ति आउ खूब भल पाइबा। से बहुत भल थिला से ही मते देखि ना जस कर के आनथिले त भाई जाई नथिले। से मते सुंदरी डाकंत के भाउज भी डाकंतनी सब बड़े सुंदरी सुंदरी डाकंत मु चिड़ी भी मोले सुंदर डाको छ मते ना जन लागो छ ना मु तते देखि के जस कर आनछे सुंदरी न कोन सब बड़े भी माने मते के तमे अपने भी नहीं तू ता सब बड़े सब बड़े दिन पूरा दियोर बगे मु के भाभी नथिले ताको माने अति क्लोज से मोर थिले माने बहुत भलो से बहुत भल से थिले माने परिवार लगे से जत्ते के माने मते सपोर्ट सब कथा सपोर्ट करती मते आसली फास्ट मु किसी जान नथिली छोट माने कम बयस रे बाहर रहला सब दिन मते बहुत सपोर्ट करती जे जा कहबे को हे छोट छुआ से जाननी कर देबनी तमे किछ कहो ना बहुत भल से थिले। सब बड़े फोन करले आगे देह पा कथा पचारिबे छुआ कथा पचारिबे एत्ते भल थिले जे माने मु के कहि भी पारुनी मु भाषा नै कहिया बेंगा से एत जल्दी आम सब छाड़ी पलिगे भाभी नु जो छुट्टी आसते सब कथा पटपट कहे कहे सब यहाँ खाइबे से खाइबे चिड़ी बदि ए मत दे आखिर आसे फेरिक आस जगार अच्छी मत के कही कह बापू तुम एमता कथा कम कौच ना आ देख रसुंदरी मुझे जाऊँगी जो जगह से जो एरिया तू देखु मुझे फेरबी नहीं काल कथा कम कर ଭାଇର ମେଡ଼ଲ ଆଉ ଫଟୋଗୁଡ଼ିକୁ ସଫା କରି ସାଇତି ରଖୁଥିବା ବେଳେ ବଡ଼ ଭାଇଙ୍କ ଆଖିରେ ଆଖିଏ ଲୁହ ଭରିଯାଇଛି। ଭାଇର ଅବେଳରେ ଫେରିଯିବା ତାଙ୍କ ପରିବାର ପାଇଁ ଆଣିଦେଇଛି ବହୁତ ବଡ଼ ଏକ କଷ୍ଟ। ବାଲେଶ୍ୱର ଥିଲି ମୋର ମିଟିଂ ଜାଗାରେ ମୁଁ ଫାଇନାନ୍ସରେ କାମ କରେ। ମୋ ଭାଇ ତା ପୂର୍ବଦିନ ଭିଡ଼ିଓ କଲ୍ କରିଛି ତାର 6 ଥର କଲ୍ କରିଛି ମୁଁ ରେସ୍ପଣ୍ଡ କଲିନି ଆଜି ରାତିରେ ରିଟର୍ନ କଲ୍ କରିବି। ଗୋଟେ ମିଟିଂରେ ଥିଲି ବିଜି ଥିଲି ମୁଁ ସାଇଲେଣ୍ଟ କରିଦେଲି ତାର ମିଟିଂ ସରିଲା ତାର ମୋର କଲ୍ ଲାଗିଲାନି। ମୋତେ କହିଲେ କ'ଣ ହେଇଛି ବ୍ୟସ୍ତ କହିବି କହିଲି ନା ଭାଇ କଲ୍ କରିଥିଲା ମୋ ପୁଅ କଲ୍ କରିଥିଲା କହିଲି ରିସିଭ୍ ହେଉନି ରିଙ୍ଗ ଯାଉ ପାସ୍ କରୁନି ବୋଧେ ପଳେଇଛି ଟାୱାର ନାହିଁ ଯେଉଁଠି କାହିଁକିନା ସେ 2 ଦିନ 4 ଦିନ ଥରେ କଲ୍ କରେ ତା ଫୋନକୁ ଆମେ ବହୁତ ଅପେକ୍ଷା କରୁ। ମୁଁ ଚରମ୍ପା କ୍ରସ୍ କରୁଛି ଭଦ୍ରକ ପାଖାପାଖି ହେଇଛି ମୋତେ କଲ୍ ହେଲା ମେଜର ପି କେ ବାଘ ମୋତେ କହିଲେ କି ତମେ ଶଶାଙ୍କ ସାମଲ ଏସ୍ ଏସ୍ ସାମଲ ଭାଇ ମୁଁ କହିଲି ହିନ୍ଦୀରେ କହିଥିଲେ ମୁଁ କହିଲି ହଁ ଜି ସାର୍ ମୋତେ କହିଲେ ଆଉ କାହା ପରେ ହୁଆ ମୁଁ କହିଲି ଆପକେ ପା ତୁମ ପାଖରେ କିଏ ଅଛନ୍ତି ମୁଁ କହିଲି ହଁ ସାର୍ କ'ଣ ପ୍ରୋବ୍ଲେମ୍ ହେଇଛି କହିଲେ ଯେ ସେ ଶଶାଙ୍କ ସାମଲ ଆମ ବଡି ପାଉ ମୁଁ କହିଲି କି କ'ଣ ହେଇଛି ମୁଁ ସେ ତାପରେ ମୋ ମାଇଣ୍ଡ ପାଇଁ ମୁଁ ଦେଇଦେଲି କାହାକୁ ଆମ ଯେଉଁ ମୁଁ ଯେଉଁ ସାର୍ ଆସିଥିଲେ ଶୈଳେନ୍ଦ୍ର ସାର୍ ତାଙ୍କୁ ଦେଇଦେଲି ଫୋନ୍ ମୁଁ କହିଲି ସାର୍ ଟିକେ କଥା ହୁଅନ୍ତୁ ମୁଁ ସେତେବେଳେ ମୁଁ ମୋ ମାଇଣ୍ଡରେ ସେଟିଂ ହେଇଛି କିଛି ପ୍ରୋବ୍ଲେମ୍ ହେଇଛି ସେଠୁ ମୁଁ ତା'ର ଯାହାଫଳରେ ଭାଇଟା ମୋ ଇଏ ନା ତା ମୁଁ ଦେଇଦେଲି ଫୋନ୍ ସିଏ କଥା ହେଲେ କହିଲେ ବଡି ମିସ୍ ଅଛି ମୁଁ ସେଠି ତାପରେ ମୁଁ ଘରକୁ ଫୋନ୍ କଲି ଖାଇସାରିଲି ସବୁ ହଁ ମୁଁ ଆଉ କାହାକୁ କିଛି କହିପାରୁନି ତା'ର ମୋ ମାମୁଙ୍କୁ ଫୋନ୍ କଲି
ତମେ କୋଉଠି ଅଛ, ଘରକୁ ଆସ। ଆଇଲି ତାପରେ ଦୁଇ ଦିନ ପରେ, ତାପରେ କଣ୍ଟାକ୍ଟ ରହିଲି ଭାଇ ଫୋନରେ ଦୁଇ ଦିନ ପରେ, ଭାଇର ଦେଖିପାରିନି ଭାଇ। सुख को गोटाए आणिले आंजुलाय हेबनी, हेले दुख मथा भांगी दिए। वीर सहित शशांक शेखर आवर्तमान आपणार मानक दुख सबू मथा भांगी देउथिबा अदेखा भार पर सी योद्धा, से वीर जवान सभींकर विश्वास कारण सी सी देशर जाग्रत प्रहरी, तार निद शून्य आखि, सी पुणी देश मातृकार प्रतिटी विजयर साखी। जाजपुर जिल्लार एहि वीर शहीद एबे एमिति स्थान पाइछन्ति अनेकंक हृदय रे। तांकर अवर्तमान कहि दे जाइछि, शहीदक शरीर मुठाए पाउंश मात्र नुहे, तांकर शरीर जळि जाइथिबा केइ खण्ड अंगार केवल नुहे, गोटिए अनिर्वाण शिखा जहा सदा जळुथिबो। शशांक एभळि एक जीवन जीइथिले जेउठी मने हेउथिला सतरे सी एक वीर परिवार एक बाघ छुआ थिले। चीन सेना को आक्रमण रे आहत हेले सत, किंतु भीरुपरी रणभूमि रु पलायन तांको शब्दकोश रे नथिला। किछि दिनर विश्राम परे से लद्दाखर तिक शिखर गलवान रे पुणि थरे पहुंची साथी सेनांको उत्साह को बहुगुणित करैथिले। से जम्मू रे जन्म हेथिले ओ प्रतिकूल पाग सहित बेस अभ्यस्त थिले। विपद संकुल रास्तारे गाड़ी चले सेना ठारु पुरस्कृत होते शशांक। सी आम पुओ भाई पाखे रहे, ये चाकरी कलापर मोर जी अनुभूति अच्छी मो कती बोलते थे जाता मगर मो आगे भी सी ठिया हुए ना, जो दिन ता मरवा खबर शुणिली मु प्राय निजे भांगी पड़ली। तापर सब जाक कथा को निजे कांध को नहीं ताकु सब आसी पहुँचीगला बर्छण से बर्छण ठारु एपटे श्मशान पर्यंत पहुँची काठ हाणीठ आरंभ कर छुआ धरी सब कम कर जिला प्रशासन सबकल्टर आसते एसपी मध्य आसते तहसिलदार आसते से विभिन्न कथा सरकारी स्तर कार्यक्रम हो बोली कहले गोटे शहीद स्तंभ करने कही अद्यावधि होना रास्ता साइड गोटे बड़ जगटे अच्छी ता ना शहीद स्तंभ कर गोटे पार्क करदे भल हाँ। गलवान रणभूमि देश पई किछ करिबार प्रेरणा देइथिला। शेष पर्यंत से प्रतिकूल पाग आउ चरम उत्तेजना सहित मन को दृढ़ करिथिले। कार्यक्षेत्र रे नियोजित थिबा बेले फेब्रुवारी 21 रो सही अशुभ दिन को भेटिथिले एही वीर जवान। सेनार एक गाड़ी रे पहाड़िया अंचल रे पेट्रोलिंग चलिथिबा बेले गाड़ी उपरे माड़ होइथिला विराट एक बरफ अतड़ा। गाड़ीटी भारसाम्य रक्षा कर नपारी 500 फुट तल को खसी आसला। लद्दाख ऑपरेशन अंचल भितर तांकर निखोज होइतिबा खबर तुरंत घर लोक को जणैथिले सेना कर्तृपक्ष। परे स्पष्ट हेला जे शशांक शहीद हो जाइछन्ते। भारतीय वायुसेनार विमान रे दिल्ली सेठारु भुवनेश्वर आउ भुवनेश्वर बड़चणा पहुँचिथिला शशांक सामल को पार्थिव शरीर। चंडीखोल रु मात्र अल्प दूर शहीद का गाँ धर्मशाला ब्लक क्षेत्रपाड़े सृष्टि होता विराट बड़ जनसमुद्र। कांद बवाड़ी में गाँ दांड फाटी पड़ुआ बेले वंदे मातरम ओ बापू भाई अमर रहेर नारा मुखरित होता से दिन परिवेश। जी आउ पांच दिन परे छुट्टी रे गाँ को फेरी थांता, तांकर अबेलारे एभली चली जीवा को आदु सहजरे ग्रहण करी पारनांती तांको सांग साथी। Gracias।
ସେ ଯେତେବେଳେ ବି ବାହାରେ ରୁହେ ଆର୍ମିରେ ଚାକିରି ଥାଏ ତା'ର ମୋର ସଦାବେଳେ ଫୋନ୍ରେ କଥାବାର୍ତ୍ତା କେବେ ଘରକୁ ଆସେ କ'ଣ ସେସବୁ ଭଲ ନୁହେଁ ଟିକନିକ୍ ବିଷୟରେ ଆଲୋଚନା ଆଉ ତା'ପରେ ଯେତେବେଳେ ସେ ଘରକୁ ଆସେ ଆଗେ ଆସି ମୋତେ ଦେଖା ହେବ ଏଇ ଜାଗାରେ ଆମେ ଦୁଇ ଜଣ ସାଙ୍ଗ ହେଇ ବସୁ ସଦାବେଳେ ଆମର ଭଲ ମନ୍ଦ ସବୁ କଥା ଆଲୋଚନା ବିପଦ ଭଲ ସାହାଯ୍ୟ ଭଲ ନୁହେଁ ସବୁକିଛି ତା'ପରେ ମୋର ସେୟାର ମାନେ ସିଏ ଗୋଟେ ଆମ ବନ୍ଧୁ ମୋର ଗୋଟେ ନିଜ ଭାଇରେ କହିଲେ ବି ଚଳେ ଦ୍ୱିତୀୟ କଥା ହେଲା ଆଉ ସେ ଯେତେଦିନ ପର୍ଯ୍ୟନ୍ତ ଘରେ ଆସିକି ଯେଉଁ ମାସକ ପାଇଁ ଛୁଟି ଆଣେ କି 15 ଦିନ ଛୁଟି ଆଣେ ସେ ମୋ ସହିତ ସବୁଦିନ କଟାଏ ସବୁଦିନ କଟାଏ ସେ ସାଙ୍ଗ ଆଜି ମୋର ରୁଟି ଏତେ ହେଇଛି ମାନେ ମୁଁ ତା ବହୁତ ଦୁଃଖିତ ଆଉ ସେ ଯେତେବେଳେ ଆସେ ଏଠି ବସେ କାହାକୁ ସାଙ୍ଗ ସେୟାର କରିବା କଥାବାର୍ତ୍ତା ସବୁକିଛି ସାହାଯ୍ୟକାର ନହୁଁ ସେ ବି ସାହାଯ୍ୟ କରେ ଆଉ ବହୁତ ଲୋକଙ୍କୁ ବି ସାହାଯ୍ୟ ସେ କରିଛି ଆଉ ତାକୁ ସମସ୍ତେ ବି ମନେ ରଖିଛନ୍ତି ଆଉ ସିଏ ସିନା ଆଜି ଆମ ଗଣ୍ଡରେ ଉପସ୍ଥିତ ନାହିଁ କିନ୍ତୁ ମୁଁ ତାକୁ ସଦାବେଳେ 24 ଜଣ ମନେ ପକାଏ ଆଉ ସିଏ ମୋର ଅତି ଭଲ ସାଙ୍ଗ ଆଉ ବନ୍ଧୁମୟ ବି ମଧ୍ୟ ଆଉ ସିଏ ଆମ ଗଣରେ ଆଜି ନାହିଁ ଆଉ ନିଜକୁ ବି ବହୁତ ଆମେ ମାନେ ଭଲ ଲାଗୁନି ଆମକୁ ସଦାବେଳେ କଥାବାର୍ତ୍ତା ସବୁ ଥାଏ ଆଉ ସେମିତି କିଛି ଭଲ ଲାଗୁନି ମାନେ ସିଏ ଆମକୁ ଛାଡ଼ି ଯାଇଛି ଭୁଲେଇଛି ଆଉ ଦେଶ ତ ଦେଶ ପାଇଁ ସିଏ ଜୀବନ ଦେଇ ଅମର ହେଇଯାଇଛି ଆଉ ତାକୁ ସମସ୍ତେ ମନେ ରଖିବେ ଆଉ ମୁଁ ବି ସମସ୍ତେ ମନେ ରଖିବି ସିଏ ସାର୍ ଯେତେବେଳେ ସିଆଚିନ୍ରେ ଶହୀଦ ହେଇଗଲେ ତା 3-4 ଦିନ ପୂର୍ବରୁ ମୁଁ କଥା ହେଲି ଗୋଟେ ଇନ୍ସିଡେଣ୍ଟ ଘଟିଥିଲା କ'ଣ ବର୍ଷଣା ସିଏ ଆସୁଥିଲେ ତାଙ୍କର ମେସେଜ୍ ଆସୁଥିଲେ ଗୋଟେ ବାହାଘର ଭୋଜି ଯିବା ପାଇଁ ତାଙ୍କ ଗାଡ଼ି ଖରାପ ହେଲା ବର୍ଷଣାରେ ମୋତେ ସଡନ୍ ଫୋନ୍ କଲା 6:30 କହିଲା କ'ଣ କରୁଛୁ ମୁଁ ଦୋକାନ ଅଛି କହିଲା ଗାଡ଼ିଟା ଟିକେ ଖରାପ ହେଇଛି ଟିକେ ଯାଇ ଟିକେ ବୋଲର ଫୋଲର ଗୋଟେ ନେଇକି ଟିକେ ଛାଡ଼ିଦେବୁ ଟିକେ ସେପଟେ ଆଉ ବୋଲ ତାର ମୋର ରିପୋର୍ଟ ଚଣ୍ଡିଗଲି ଯାଇ ବୋଲର ଫୋଲ ନାହିଁ ତାଙ୍କୁ ସବୁ ଗାଡ଼ି ଫାଡ଼ି ବସେଇକି ସେ ଯୁଆଡ଼େ ଯେଉଁ ଜାଗା ବାହାଘର ଯିବା ସ୍ଥାନକୁ ସେ ନେଇକି ମୁଁ ସେଠି ଛାଡ଼ିଦେଲି ବନ୍ଧୁମାନେ ତାକୁ ଏଇ କଥା କହିଲେ ଯେ ଆଉ ଯାହା ତୋର ଭଲ ସାଙ୍ଗ ତୁ ନାଉ ଯେଉଁ ଜାଗାରେ ତୋ ସାଙ୍ଗ ସେ ସ୍ଥାନ ନେଇ ସେ କାମଟା କରିଦେଲେ ସମ୍ପୂର୍ଣ୍ଣ କରିଦେଲା ଆଉ ସେଇଦିନ ଲାଷ୍ଟ ରାତି କଥା 45 ମିନିଟ୍ କଥା ହେଇଛି ତା'ପରେ ମୁଁ ତ ଶୁଣିଲି ତା 2 ଦିନ ପରେ ଏମିତି ଅସୁବିଧା ସିଏ ମୋ ପାଖରେ ସଦା ରହୁଛି ମୁଁ ତାନେ ବହୁତ ଚିରସ୍ମରଣୀୟ ଆଉ ସିଏ ମୋର ଭାଇ ଥିଲା ମାଟିର ଶରୀର ମିଶିଯାଇଛି ମାଟିରେ କାଲି ଯିଏ ସୁଖ ଦୁଃଖରେ ପ୍ରଥମେ ସାମ୍ନାକୁ ଆସୁଥିଲା ଆଜି ସେ ପାଲଟି ଯାଇଛନ୍ତି କେବଳ ସ୍ମୃତି ସେହି ସ୍ମୃତିରେ ଶହୀଦଙ୍କ ପରିବାର ନୀତି ଭିଜୁଛି ନୀତି ଝୁରୁଛି ସମୟ ସବୁକୁ ଲିଭାଇ ଦିଏ ହେଲେ ଆମ ମନରୁ ଲିଭାଇପାରେ ନା ବୀର ଶହୀଦର ସ୍ମୃତିକୁ ସେହିଭଳି ଜଣେ ବୀର ଶହୀଦ ଶହୀଦ ଶଶାଙ୍କ ଶେଖର ସାମଲ ଯାହାଙ୍କ ବୀରତ୍ୱର କାହାଣୀ ପ୍ରତିଟି ଭାରତୀୟଙ୍କ ମନରେ କେବଳ ସ୍ମୃତି ହୋଇନାହିଁ ଆହୁରି ବି ଗର୍ବିତ କରୁଛି।